ଅନିମାସ୍ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ଯଦି ଆପଣମାନେ ଏଇ ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ମୋ ବାପା, ମୋ ବାପାଙ୍କ ନାମ ଚିନ୍ତାମଣି ବିଶ୍ୱାଳ। ମୋ ବାପା ଜଣେ କୃଷକ। ତାଙ୍କ ବୟସ ପ୍ରାୟ 50 ବର୍ଷ। ସେ ଜଣେ ସଚ୍ଚୋଟ ଏବଂ ଦୟାଳୁ ବ୍ୟକ୍ତି ଅଟନ୍ତି। ସେ ସମସ୍ତଙ୍କୁ ସମ୍ମାନ କରନ୍ତି। ସେ ଆମ ପରିବାରର ସମସ୍ତଙ୍କୁ ଭଲ ପାଆନ୍ତି ଓ ସମସ୍ତଙ୍କ ଦାୟିତ୍ୱ ନିଅନ୍ତି। ସେ ଆମ ପରିବାରର ମୁଖ୍ୟ ଅଟନ୍ତି। ମୋ ବାପା ସବୁବେଳେ ଗରିବ ଓ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରନ୍ତି। ମୋ ବାପା ସବୁବେଳେ ସ୍କୁଲକୁ ନେବା ଆଣିବା କରନ୍ତି। ସେ ମୋର ସବୁ ଆବଶ୍ୟକତାକୁ ପୂରଣ କରନ୍ତି। ମୋ ବାପା ମୋର ଆଦର୍ଶ ଅଟନ୍ତି। ସବୁବେଳେ ସେ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତି। ସବୁଦିନ ସେ ମୋ ପାଇଁ ବଜାରରୁ ଚକୋଲେଟ୍, କୁରକୁରି ଏବଂ ଖେଳନା ଆଣନ୍ତି। ସେ ଆମ ପରିବାରର ସମସ୍ତଙ୍କ ଆବଶ୍ୟକତା ପୂରଣ କରନ୍ତି। ସନ୍ଧ୍ୟାବେଳେ ମୋତେ ମୋ ବାପା ପାଠପଢ଼ାରେ ସାହାଯ୍ୟ କରନ୍ତି। ସେ କଠିନ ପରିଶ୍ରମ କରନ୍ତି। ମୋ ବାପା ବହୁତ ବୁଦ୍ଧିମାନ ଏବଂ ସମୟାନୁବର୍ତ୍ତୀ ଅଟନ୍ତି। ସେ ଘର କାମରେ ମୋ ମାଆଙ୍କୁ ସାହାଯ୍ୟ କରନ୍ତି। ମୁଁ ସବୁବେଳେ ମୋ ବାପାଙ୍କ କଥା ମାନେ। ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି କି ସେ ମୋତେ ଦୁନିଆର ସବୁଠାରୁ ଭଲ ବାପା ଦେଇଛନ୍ତି।